ରାସନ କାର୍ଡ଼ ପାଇଁ ଇ କେୱାଇସି ପରେ ଧରାପଡ଼ୁଛନ୍ତି ଅଯୋଗ୍ୟ, ଆଉ ସେପଟେ ନୂଆ କାର୍ଡ଼ ପାଇଁ ଆବେଦନ କରିଛନ୍ତି 10 ଲକ୍ଷ ଲୋକ। ମନ୍ତ୍ରୀ କହିଛନ୍ତି ସ୍ୱଚ୍ଛ ତାଲିକା ଆସିବ ଏବଂ ଆଗକୁ ହିତାଧିକାରୀଙ୍କୁ ଚାଉଳ ସହିତ ଗହମ ଦିଆଯିବ। କିଏ ପାଇବ ରାସନ ଏବଂ କାହାର କଟିବ କାର୍ଡ଼, ରାଜ୍ୟର ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବାକୁ ଜାରି ରହିଛି ପ୍ରକ୍ରିୟା। ସେପଟେ ରାସନ କାର୍ଡ଼ରେ ବି ଯୋଡ଼ି ହେବେ ନୂଆ ହିତାଧିକାରୀ। ଚଳିତ ମାସରୁ ନୂଆ ହିତାଧିକାରୀଙ୍କୁ ଦିଆଯିବ କାର୍ଡ଼। ଏବେ ସୁଦ୍ଧା ନୂଆ କାର୍ଡ଼ ପାଇଁ ଆବେଦନ କରିଛନ୍ତି 10 ଲକ୍ଷ ଲୋକ। ଏକା ସାଙ୍ଗରେ ଇ କେୱାଇସି ସଂଯୋଗୀକରଣ ପ୍ରକ୍ରିୟା ବି ଜାରି ରହିବ। ଅଗଷ୍ଟ 22 ତାରିଖରୁ ଇ କେୱାଇସି ସଂଯୋଗ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 44 ଲକ୍ଷ ହିତାଧିକାରୀଙ୍କ ଇ କେୱାଇସି ଶେଷ ହୋଇଛି, ଆଉ ସେ ମଧ୍ୟରେ ବହୁ ଅଯୋଗ୍ୟ ହିତାଧିକାରୀ ଥିବା ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ସବୁ ହିତାଧିକାରୀଙ୍କ ଇ କେୱାଇସି ହେବା ପର୍ଯ୍ୟନ୍ତ ପ୍ରକ୍ରିୟା ଜାରି ରହିବ। ସବୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଇ ଯୋଗ୍ୟ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯିବ। ଖାଦ୍ୟ ଯୋଗାଣ ବିଭାଗର ପ୍ରଶ୍ନୋତ୍ତର ଆଲୋଚନା ସମୟରେ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପଲ୍ସ କାର୍ଡ଼କୁ ଡିଟେକ୍ଟ କରିବା ପାଇଁ କାମ ଆରମ୍ଭ କରିଛୁ। ବର୍ତ୍ତମାନ 44,33,000 ସମଥିଙ୍ଗ ବର୍ତ୍ତମାନ କମ୍ପ୍ଲିଟ୍ ଆମେ କରିଦେଇଛୁ, ତ କିଛି ସମୟ ଆଉ ଲାଗିବ। ସବୁଗୁଡ଼ାକୁ ଆମେ ଡିଟେକ୍ଟ କରିବୁ, ତା ଭିତରେ ଫଲ୍ସ କାର୍ଡ଼ ଗୁଡ଼ା ଆସିଯାଉଛି। ଫଲ୍ସ କାର୍ଡ଼ ଆସିଗଲା ପରେ ଆମେ ନୂଆ କାର୍ଡ଼ ଇସ୍ୟୁ କରିଦେବୁ। ଯୋଉ କହୁଛନ୍ତି କି ଗଭର୍ଣ୍ଣମେଣ୍ଟ ଗାଇଡ୍ଲାଇନ୍ ହିସାବରେ ରାସନ କାର୍ଡ଼ ଦେବାର ଯେତିକି ଅଛି ଲିମିଟ୍ ହିସାବରେ ଦେବେ, ତ ସେ ଲିମିଟ୍ ଆଉ କେତେ ଅଛି? ଯେମିତିକି ବାରବାଟୀ କନ୍ଷ୍ଟିଚୁଏନ୍ସିରେ 4,148 ଲୋକଙ୍କର ଆପ୍ଲାଏ କରିଛନ୍ତି ଆଉ ବାକି ଅଛି। ପୁରା ଓଡ଼ିଶାରେ 10 ଲକ୍ଷ ପାଖାପାଖି ରାସନ କାର୍ଡ ଆପ୍ଲାଏ କରିଛନ୍ତି ଏଲିଜିବଲ ଲୋକ, ସେମାନେ ପାଇନାହାନ୍ତି। ସେପଟେ ବିଧାନସଭା ପ୍ରଶ୍ନକାଳରେ ଉଠିଥିଲା ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ଗହମ ଯୋଗାଣ ପ୍ରସଙ୍ଗ। ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ ଏ ବାବଦରେ ମନ୍ତ୍ରୀଙ୍କ ଉତ୍ତର ଲୋଡ଼ିଥିଲେ, ଆଉ ବିଭାଗୀୟ ମନ୍ତ୍ରୀ କହିଥିଲେ ଆଗକୁ ହିତାଧିକାରୀଙ୍କୁ ଚାଉଳ ସହ ଗହମ ବି ଯୋଗାଇ ଦେବେ ସରକାର। କେନ୍ଦ୍ରମନ୍ତ୍ରୀଙ୍କ ସହ ଏ ସଂକ୍ରାନ୍ତରେ ଆଲୋଚନା ହୋଇଛି ଏବଂ ସପ୍ତାହକ ମଧ୍ୟରେ ଦିଲ୍ଲୀ ଗସ୍ତ କରି କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଗହମ ଦେଶରେ ବହୁତ ସର୍ଟ ଅଛି, ବଫର ଷ୍ଟକ୍ ଆପଣଙ୍କର ବହୁତ କମିଯାଇଛି, ଏବଂ ଯେଉଁ ଆଉଟସାଇଡ଼କୁ ଏକ୍ସପୋର୍ଟ ହେଉଥିଲା ଗହମ ତାକୁ ସରକାର କେନ୍ଦ୍ର ସରକାର ବ୍ୟାଣ୍ଡ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛନ୍ତି ଅଷ୍ଟ୍ରେଲିଆ ଏବଂ ରଷିଆରୁ ଗହମ ଇମ୍ପୋର୍ଟ କରିବା ପାଇଁ। ଏହି ପରିସ୍ଥିତିରେ ଆପଣ ଯେଉଁ ଆମକୁ ଏସ୍ୟୁରାନ୍ସ ଦେଉଛନ୍ତି 20% ମୁଁ ପାଇବି, କେବେ ସୁଦ୍ଧା ସେଟା ଆଣିବେ? ମୁଁ ଲିଖିତ ଆକାରରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଜୀ ତାଙ୍କୁ ଦେଇଛି, ଏବଂ ସିଏ ବି ସେହି କଥା କହିଲେ ଯେ ଗହମର ଅଭାବ ଅଛି, କିନ୍ତୁ ଯେହେତୁ ଡବଲ ଇଞ୍ଜିନ ସରକାର ଗହମ ମିଳିବ ଆଉ ଶୀଘ୍ର ମିଳିବ, ଏ ଆସ୍ୟୁରାନ୍ସ ମୁଁ ଦେଉଛି। ଏବେ ଏଇ 7-8 ଦିନ ଭିତରେ ପୁଣି ଦିଲ୍ଲୀ ଯିବି, ପୁଣି ମନ୍ତ୍ରୀଙ୍କ ସହିତ ବସିବି। ମୁଁ କହିଛି ଆଜ୍ଞା, ଚାଉଳ ବଦଳରେ ମୋର ଯେତିକି ଗହମ ନେଉଥିଲେ ମୁଁ ନେବି, ମିନିମମ 20% ଗହମ ମୋତେ ଦିଅନ୍ତୁ, ମୋର ଆବଶ୍ୟକ ଅଛି। ରାଜ୍ୟରେ ମୋଟ 3,26,00,000 ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ। ଅଯୋଗ୍ୟଙ୍କୁ ବାଦ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବାକୁ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏବେ ବି ନୂଆ ଆବେଦନ ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, News18 ଓଡ଼ିଆ। ଅଲ୍ ଓଡ଼ିଶା ରାଇସ୍ ମିଲର୍ସ